जगन्नाथ भाई भौणी मैंने सांग मैंने तो भिडटी कॉमेडी स्क्रिप्ट ऊपर अच्छी तो भिडटी लास्ट पर्यंत देखिए। तो जदि पसंद आसूची लाइक करेंगे, कमेंट करेंगे, शेयर करने भूलिए, सब्सक्राइब करेंगे, बेल आइकन आसो ना तो तापर ऑल नोटिफिकेशन ऊपर क्लिक करेंगे। ठीक अच्छे। तो आमर जहाँ भी किसी फास्ट पड़ो वीडियो यूट्यूब रे तो आपण मैंने फास्ट देखिपारे। ठीक अच्छे। जय जगन्नाथ। तो बोपा जो टंका गछटा देला बारियाड़े लगी जा नहीं आसो। तुम तो ये बस कौन हो तुम रे? ये बस कौन भाबुची कौन? कौन भाबुची? ଆଉ କହିବୁନି କହିବୁ। ହଁ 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 ମୁଁ କାହାକୁ କହିବି। କାକୁଛି ଆମ କାଠିଆ ଜଣା ମାଇପ। ହଁ ସେ କାଠିଆ ଜଣା ମାଇପ। ହଁ କଣ ହେଲା? ଘଇଟା କଣ କହୁଥିଲା? କଣ କହୁଥିଲା? କହିବୁନି ତ କାହାକୁ? ଆରେ ମୁଁ କାହିଁ କାହାକୁ କହିବି? ତୁ ମୋ ସାଙ୍ଗ, ତୁ ପିଲାବେଳର ସାଙ୍ଗ ତୁ। କାଠିଆ ଜଣା ମାଇପ ତା ଘଇଟାକୁ ମାଗିଲା, କହିଲା ଟଙ୍କା ଦେଲ। ହଁ ସେ କଣ କହିଲା ଜାଣିଛୁ? କଣ କହିଲା? କଣ କହିଲା? ଚଢିଯିବୁ ଉପରେ ଆଉ କଣ କହିଲା? ତୁ କହୁନୁ, ମତେ ଉତ୍ତ୍ୟକ୍ତ କରୁଛୁ ଖାଲି। କହ ତୁ କଣ କହିଲା? ଟଙ୍କା ମାଗୁଛ? ହଁ ତା ଘଇଟା କଣ କହିଲା? କଣ କହିଲା କହିଲା ତୁ କଣ କହିଲା ସହ? କାଲା ଭଳିଆ କଣ ହଉଛୁ? କହୁନୁ ମୁଁ କହୁଛି ବାରା ଶୁଣିଦବ। ତୁ ଶୁଣ, ତୁ ଗୋଟେ କିଛି ଜାଣୁନ। ତୁ ଜାଣୁନୁ କିଛି? ତୁ ଗୋଟେ କିଛି ଜାଣୁନୁ। ଶୁଣୁ ମୋ କଥା, ଧ୍ୟାନ ଦେବି। ଯୋଉ କାଠିଆ ଜଣା ମାଇପ ତାକୁ ମାଗିଲା, ସେ କାଠିଆ ଜଣା ତାକୁ କହୁଛି କଣ ମାଗିଲା? ତାକୁ ହଇଲ ତୋ ବୋପା ପରା ଯୌତୁକରେ ଗୋଟେ ଟଙ୍କା ଗଛ ଦେଇଥିଲା, ମୁଁ ତାକୁ ବାରିଆଡେ ଲଗେଇ ଦେଇଛି। ବୁଝିପାରୁଥିବୁ? ଆଉ ଚାଲ ସେ ଟଙ୍କା ଗଛଟାକୁ ନେଇ ଆସିବା। ବୋଲାଟା ମୁଁ ଜାଣିନୁ କିଛି? ମୁଁ ସବୁ ଜାଣିଛି। ଟଙ୍କା ଅଛ ଯଦି ତା ବାଇରୁ ଆଣିବୁ ଚୋରି କରିକି, ଲୋକ ତତେ କଣ କହିବେ? କଣ କହିବେ? ପୁଲିସ ବାନ୍ଧିକି ନବ ତତେ। ଚୋର କହିବେ ନା? ଚୋର କହିବେ, ପୁଲିସ ବାନ୍ଧିକି ନବ। ଠିକ ଅଛି। ବୁଝିପାଇଲୁ? ଆମେ ଏବେ କଣ କରିବା? କଣ କରିବ? ମୁଁ କହିବି ଟିକେ ଆମେ କଣ କରିବା? ପକେଇଦବା, ତାପରେ ଭାବିବା କଣ କରିବା। ହାତ ଉପରେ ନୁହଁ, ମୁଁ ଭାବୁଛି ତୁ ଖା। ତୁ ରହିଥା, ମୁଁ ଭାବୁଛି। ତୁ ଭାବିବି ମୁଁ କଣ ଏଠି କଣ କରିବି? ମୁଁ ବି ସାଙ୍ଗ କହିଲି ଡାଳ ତାର ଗୋଟେ ଭାଙ୍ଗି ଆଣି ପୋତିଦବା। ଶଳା ସିଏ ଡାଳ କଣ ମରିଯିବ? ମରିଯିବ ସିଏ। ମୁଁ କଣ କହୁଛି ଭାବିଛି, ମୁଁ ଗୋଟେ ଭାବିଛି ଆମେ ଟଙ୍କା ଗଛ ଲଗେଇବା। ସେଟା କରିବୁ ଶଳା ଟଙ୍କା ଗଛ ଲଗେଇବୁ। ଜମି ନା କେନ୍ତା ଆମ ପାଖରେ ଅଛି? ଆମ ପାଖରେ କିଛି ନାହିଁ। ଜମି ନାହିଁ କି? ଆରେ ଶୁଣୁ ଓଲା, ଅଇଖା ଲୋକମାନେ ଏ ବିଲରେ ସବୁ ଧାନ ଚାଷ କରିଛନ୍ତି। ଧାନ ଚାଷ ସିଏ କଲେ ଆମେ ଧାନ କେତେ କି? ଧାନ ଗଛ ଲଗେଇଛନ୍ତି। ଧାନ ଗଛ ଲଗେଇକି ପାଣି କମ ମଡେଇକି ସାର ପକଉଛନ୍ତି। ଆମେ ଦିନେ ଯାଇକି ରାତିରେ, ବୁଝୁଛୁଟି ମୋ କଥା? ମୁଣ୍ଡରେ ଫୁଟା ତୁ। ରାତିରେ ଯିବୁ କାମୁଡିବ। ନାଇଁ ରାତିରେ ଯିବନି। ନାଇଁ ନାଇଁ ତୁ ଓଲାଟା ଜାଣିବୁ, ରାତିରେ ନଗଲେ ଦିନରେ ଲୋକ ଦେଖିଦେବେ ଆମେ ଟଙ୍କା ଗଛ ଲଗେଇବା। ଆମ ଟଙ୍କା ଗଛ ଉପାଡ଼ିକି ନେଇଯିବେ। ଠିକ କଥା। ଶୁଣୁ, ଆମେ ଗୋଟେ କାମ କରିବା, ରାତିରେ ଆମେ ଦିନେ ଲୁଚିକି ଯିବା, ଟଙ୍କା ଗଛ ନେଇଯିବା, କୋଦାଳ ଦିଟା ନେଇଯିବା। ଗଛ ନେବା ମଞ୍ଜି ନେଇଯିବା। ଟଙ୍କା ମଞ୍ଜି। ଟଙ୍କା ବୁଦ୍ଧି ଅଛି ତୋର? ବୁଦ୍ଧି ଅଛି। ମୁଁ ଭାବୁଥିଲି ତୁ ଓଲାଟା। ନା
ହଁ ଶୁଣ ଟଙ୍କା ଟଙ୍କା ମଞ୍ଜି ନେଇଯିବା ନେଇଯା ହଁ କୋଦାଳ ନେଇଯିବା କୋଦାଳ ଖାଇଦବା କୋଦାଳ ନା ହାଣିବୁ କୋଉଥିରେ ହଁ ଗଛ ଟୋଟା হবে ତାଙ୍କୁ ବିଲ ହାଣିଦବା ଓଲା ଡାକିଲି ଏତେ ବିଲ କାଇଁ ଆମେ ହାଣିକି ପରିଶ୍ରମ କରିକି ସେ ଗଛ ଲଗେଇଛନ୍ତି ଶୁଣୁ ସେମାନେ ହେଲେ ଓଲା ସିଏ ଧାନ ଗଛକୁ ପୋତୁଛନ୍ତି ମାଟିରେ ଚାଷ କରି ଟ୍ରାକ୍ଟରରେ ଆମେ କୋଦାଳ ନେଇଯିବା ମାଟିକି ହାଣିଦବା ଆମେ ଖାଲି ଟଙ୍କା ଗଛ ପୋତି ଦେଇକି ପଳେଇ ଆସିବା ଟଙ୍କା ମଞ୍ଜି ପୋତି ଦେବା ସେ ଗଛ ହେଇଯିବ ପଳେଇ ଆସିବା ଆଉ ଏ ହଁ ହଁ ଆମେ ମଞ୍ଜି ପୋତି ସାରିଲା ପରେ ସେ ଶଳା ସାର ପକେଇବେ ହଁ। ଆମେ କଣ ଓଲା ଆମେ ଓଲା। ଆମେ ଓଲା ସିଏ ଶଳା ଗାଁ ସାରା ଲୋକ କହୁଛନ୍ତି ଆମେ ଓଲା ସିଏ କେତେ ଜାଣିବେ ସିଏ କିଛି ଜାଣନ୍ତି ଗାଁର ଲୋକ ସବୁ ଓଲା ଶଳା ଧାନ ଗଛ ଲଗଉ ଶଳା ଧାନ ଗଛ ଶଳା ଟଙ୍କା ଗଛ ଆମେ ଲଗେଇବୁ ସେ ଦେଖିବେ ଆମର କେତେ ଟଙ୍କା ଧାନ ଶୁଣ ଗଛରେ ଶୁଣ ଶୁଣ ସେ ସାର ପକେଇବେ ଖତ ପକେଇବେ ଆମର ଟଙ୍କା ଖର୍ଚ୍ଚ ହବ କି କିଛି ଖର୍ଚ୍ଚ ହବ ନାହିଁ ଆମେ ଖାଲି ମଞ୍ଜି ପୋତିଆ ଫଳ ପାଇବା ବାସ୍ 5ଟା 10ଟା ମଞ୍ଜି ପୋତିଆ ବେଶୀ ପୋତିଆ ଆଉ 5ଟା 10ଟା ପୋତିଆ ଅଇଖା ମଞ୍ଜି କେଡ଼ିକି ଅଛି ସାଇଜ ଏଡ଼ିକି ସିଏ ତ ଫଳିବ କେଡ଼େ ହବ ଜାଣିଛୁ ତୁ କେଳେ ଗୋଟେ ହବ ଏଡ଼ିକିଟେ ହବ ଲୋଳ ହଁ ଆଁ? ଏଡ଼ିକିଟେ ଏଡ଼ିକି ଏଡ଼ିକି ଓହଳାରେ ହଁ ଥୋଡ଼ା ଖର୍ଚ୍ଚ କଲା ବେଳକୁ ଶଳା ନବୀନ ପଟ୍ଟନାୟକ ହାର ମାନିଯିବ ଆମ ଆଗରେ ଆଉ ଆମେ କେଡ଼େ କେଡ଼େ ଚାଷୀ ଜାଣିଛନ୍ତି ଆମେ ପୁରା ଘାଟି ଆମେ ଦବା ଘାଟିଆ। ଗାଁର ପୁରା ଚାଷ ଆରମ୍ଭ ଆରମ୍ଭ ଚାଲ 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 ତୁ ସେଗୁରା କଣ ମୁଣ୍ଡେଇକି ଆସିବୁ ହଁ କିଛି ଜାଣିନୁ ମଞ୍ଜି କେତେ ମଞ୍ଜି କେତେ ମଞ୍ଜି ନେଇଯାଇଛି ଓ ହଁ ବୁଲି ବୁଲିକା ଖୋଜି ଖୋଜିକା ଆଣିକି ଯାଇଛି ହଁ ହଁ ମୁଁ ଯାଇକି କୋଦାଳ ନେବି ରେଡି ଚାଲ ବସିବ ଶୀଘ୍ର ହଁ ହେଲା ରାତି ଯାଏ କାହିଁ ଅପେକ୍ଷା କରିବି ବାସ୍ ରାତି କଥା ତୁ କହୁଥିଲୁ ରାତିରେ ନାହିଁ ଖରା ବେଳେ ଶଳା ସବୁ ଶୋଇଥିବେ ଯାଇକି ଗୋଲା ଠିକ୍, ଗୁଡାକ ଠିକ୍, ଠିକ୍। ଗୋଲା ଗୁଡାକ ଓଲା ଗୁଡ଼ାକ ଆମେ ଖରା ପୋତିଦବା ଶୀଘ୍ର ପୋତି ଦବା କେହି ନ ଦେଖି ଯିଆ ହଁ ରେଡି ଆଉ ଚାଲ ଆମେ ଦି ସାଙ୍ଗ ପୋତିଆ ଚାଲ ମୁଁ ବି କୋଦାଳ ମୁଣ୍ଡରେ ଥୋଇଛି ହଁ ମୁଣ୍ଡେ ତ ମୁଣ୍ଡେ ହଁ ହେଇ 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 ହଁ ଆଉ ତୋ ଭଇଆ ଗୋଟେ ଶୁଭ କାମ କରିବାକୁ ଯାଉଛୁ ଚଷମା ଫସମା ପିନ୍ଧିକି ଯେ ନା ଆଉ ମୁଁ ବି ନେଇ ଯାଇଛି ରେଡି ଆଉ ବିଲ ରହିବାକୁ ଇଏ ଧାନ କଣ ଚାଷ କରୁଛନ୍ତି ଓଲା ଗୁଡାକ ଆମେ ଟଙ୍କା ଚାଷ କରିବା ଚାଲ ହଗୁରୁ ଏଠି କଣ କରୁଛୁ ଛିଡ଼ା ହେଇଛୁ ଆମେ ଟଙ୍କା ଗଛ ଲଗାଇବାକୁ ଯାଉଛୁ ଟଙ୍କା ଗଛ ଲଗାଇବାକୁ ଯାଉଛୁ ଟଙ୍କା ପୁଳାଇ ପଳିବ ନା ଚାଲ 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 ଟଙ୍କା ଗଛ ଲଗେଇବ ଶୁଣୁ ଆମେ ଧାନ ଗଛ ଲଗାଉନେ ଲୋକ ଆଉଛନ୍ତି ଆମ ଓଲା ଗାଁ ସାରା ଲୋକ କହୁଛନ୍ତି ଆମେ ଓଲା ଛଡ଼ା ଟଙ୍କା ଗଛ ଲଗେଇକି ଆମେ ଟଙ୍କା ଡାଇରେକ୍ଟ ପଳେଇବୁ ଚିହ୍ନି ପାରୁନାହାନ୍ତି ଆମକୁ ଆରେ କହୁଛନ୍ତି ଆମେ ଧାନ ଚାଷ କରିଛୁ ଗେଲା ଗୁଡା ସବୁ ଆରେ ଏଇଠି ପୋତିଦବା ହଁ ଏଇଠି ପୋତିଦବା ହଁ। ତ ଏଇଠି ଓଲା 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 ଆସ୍ତେ କି ଓଲା କାଳେ ଗଳି ପଡିବ ମଞ୍ଜି ଗୁଡାକ ଏତେ ଟଙ୍କା ଦିଆଯାଇଛି ଲାଗିଛି ନା ମଙ୍ଗୁ ହଁ ଆମେ ପଳେଇ ଆସିବୁ ହଁ ଏଇଠି ତ ଆମେ ଏଇଠି ବିଲ ଏଇଠି କରିଦବା ଲୋକଟା ଅଛି କି ସିଏ କିଛି ପଳେଇବ ହଁ ଆଉ ଆମେ ପୁରା କରିଦବା ମୁଁ ବହୁତ ଖୁସି କେତିକ ବାକି ବିଲ ମୁଣ୍ଡରେ ଆସି ପହଞ୍ଚିଗଲେ ହଁ ଏବେ କେହି ଶଳା ନାହାନ୍ତି ବିଲରେ ଏବେ କେହି ବି ନାହାନ୍ତି ତା କାଟିଦବା ହଁ ତୁ ଇଏ ବାଛେ ଫମ୍ପା ଫମ୍ପା କଣ ଥିବ ମତେ କୋଦାଳଟା ଦେ ନାଇଁ ନାଇଁ ସେମିତି ହେଇପାରିବ ନାଇଁ ହେ ତୁ ମତେ କୋଦାଳଟା ଦେ କହୁଛୁ ମୁଁ ଆଣିବି କହୁଛି ତତେ ନାଇଁ ମୁଁ ଆଣିବି ମୋର ଇଏ କଷ୍ଟ କାମ କିଏ କରିବ ନାଇଁ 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 ମୁଁ ଜାଣିନାହିଁ ମତେ କୋଦାଳ ଦେ ମୁଁ ଏ କଷ୍ଟ କାମ କରିବି ନାହିଁ ମଞ୍ଜି ବାଛିବି ନାହିଁ ମୁଁ ବାଛି ପାରିବି ନାହିଁ ମୁଁ ବାଛି ପାରିବି ନାହିଁ ତୁ ଦେ ମତେ କୋଦାଳ ଦେ ନାଇଁ ନାଇଁ ମୁଁ ଆଣିବି କହିଲି ମୁଁ ଆଣିବି ଆଉ ମୁଁ ଆଣିବି ଆରେ ଏଇଟା ତୋର ଏଇଟା ମୋର ନୁହଁ ତୋର ଗାମୁଛା ଚିହ୍ନି ପାରୁନୁ
ମୁଁ କାମ ଶଳା ସେ ଯୋଉ କିଏ টাকরা জানা বা সে টাকরা জানা তা কইতে চিনি পাইলা আমি মু কাম চিনি পাইলা কইছি চাল কাম করে তোর ତୁ ଯା ହଣ ଆଣି କର ମୁଁ ହଣାଣି କରିବି ତୁ ଟେନସନ ମତେ କଷ୍ଟ କାମ ଦେଇଛୁ ବାଛିବାକୁ ଆଉ ସହଜ କାମ ହାଣିକି ନେଇ ଗଲୁ କଣ ମୁଁ ହାଣିବି ମୁଁ ସହଜ କାମ ତୁ ଯଦି କହୁଛୁ ଏ ଭାଇ ତୁ ମୁଁ ଅଧିକ ଟଙ୍କା ନେବି ତାହେଲେ ଖୋଳିଲେ ପଇସା ତୁ ଅଧିକ ନେବୁ ହଁ ମୁଁ ନେବି ଅଧିକ କିନ୍ତୁ ବେଶୀ ନାହିଁ 2 ଟଙ୍କାରୁ 2 ପଇସା ଅଧିକ ଦେବିନି ହେଲା ଆଉ ଆମର ସେଇଥିରେ ମୁଁ ଗୋଟେ ଗାଡି କିଣିଦେବି ଆଉ ତୁ ଏଡ ବଡ ଦେଖେଇକି କରିଦେବୁ ଆଉ ହଉ ଯାହା ହଉ ଚାଲ ମତେ କଣ ଭାବୁଛୁ କି ওইরা সরা হানিকা পাগলা এতে সহজ কাম সরা কষ্ট কাম করছ সরা ফোপা মোপা সরা এ সরা ওলা সরা যাই মা পাগলা চপ্পলটা বদলাইছি কাটি হইছো রে ମୁଁ ଚପଲ ସେ ଖରି ବୁଦା ମୂଳେ ଥୋଇଦିଏ ଯୋଉ ଖରା ହଉଛି ଚପଲ ମୋର ଫାଟିଯିବ ମୋଟା ନେଇ ଚପଲ ଥୋଇଦବା ଫାଟିଯିବ ଖରା ହଉଛି ଓଲା ପିନ୍ଧିକି ବୁଲୁଛନ୍ତି ଏରେ ମୁଣ୍ଡିଆ ମାରିଆ ଫାଷ୍ଟ ହଁ ମୁଣ୍ଡିଆ ମାର ତୁ ମୁଣ୍ଡିଆ ଆଣୁ ତୋର ବିଲ ତୁ ମୁଣ୍ଡିଆ ହଁ ବିଲ ତୋର ମୋର ଶଳା ଓଲା ଆମର ଏଡିକି 2 ମାସ ଭିତରେ ଆମର ଗଛ ହେଇଛି ଶଳା କରିଛନ୍ତି ହଁ ତୁ ହାଣି ଚାଲ ଗୋଟେ ବଡ ଟଙ୍କାଟେ ମୁଁ ଖୋଜି ବାହାର କର ସେ ବଡ ଟଙ୍କାରେ ବଡ ଗଛରେ ବଡ ଫଳ ଫଳିବ ତୋର ଏଡିକି ବଡ କର ତୋର ମୁଁ ଯୋଉଟା ଆଣିଛି ମୋର ଏଡେ ଫଳ ହବ ଆଉ ମୁଁ ଖୋଜୁଛି ନା ମୁଁ ଖୋଜିବି ମୋ ପଇସାଟା ତୁ ଖୋଜୁ ହଁ ସାଙ୍ଗ ହେଇ ଖୋଜି ହଉ କିଏ ଦେଖି ଆଗ ପାଉଛି ଚନ୍ଦା ମୁଣ୍ଡରେ ଗଛ ଉଠିଲାଣି ଚନ୍ଦା ମୁଣ୍ଡରେ ମରିଗଲାଣି ଦେଖିଲୁ ବଞ୍ଚିଛି 2001 ମଲାଣି ପାଟି ପାଖୁ କରୁନି ନାଇଁ ଶଳା କିଛି ନାହିଁ 2001 ତାହେଲେ ଇଏ କଙ୍କାଳ ହେଇଯିବ ଆମର ବାଛ ମୁଣ୍ଡ କିରେ ଶଳା ଏ ମୁଣ୍ଡିଆ ମାରେ ଭାରତ মানুষ ଭାରତ ମା ଇଏ ଯୋଉ ପତାକା ଉଡେ ଯୋଉ ଆମ ଠାକୁର ଇଏ ମା ଆମର ଭାରତ ମାତା କି ଜୟ ଏ ଭାରତ ମାତା କି ଜୟ ଭାରତ ମାତା କି ଜୟ ଭାରତ ମାତା କି ଜୟ ଆଉ କିଛି ବଡ ଟଙ୍କାଟା ଗଲା କୁଆଡେ ଗଲା ମୁଁ ଆଗ ପାଇବି କଣ ଲେଖା ହେଇଛି ଦେଖୁ କଣ ଚଷମାଟା ଖୋଲିକି ଦେଖୁନୁ ତୁ ଜାଣିଲୁ ଚଷମାଟା ଖୋଲିକି ଦେଖ କଣ ଏମିତି ଯାଇକି କଣ ଲେଖା ହେଇଛି ତୁ ଇଂଲିଶ ପଢିନୁ ତୁ କେମିତି ଜାଣିବୁ ମୁଁ ଇଂଲିଶ ପଢିଛି ମୁଁ ସୁରଟରେ ସେଇ ଯୋଉ ଖଟୁଥିଲି ଶଳା ଇଂଲିଶ ତୁ ଜାଣୁ ଗାଁରେ ଲୋକ ଶଳା ସେଇଆ ଦେଖ ଏଇଟା ଲେଖା ହେଇଛି କଣ रुपये हिंदी मुझे जानने इंग्लिश जानी छाड़ एटा लिखा है 5 1 2 3 4 जो छुआ पढुछंती छुआ पढुछंती हां सही काई पढुछंती सेडा पागेला गुडा पढुछंती टंका चाष कर ताको कहबु नै जमा आईटी रुपये एटा 1996 ए सोला 1996 मु जन्म होइतिली सरे सोला टंका सेई दिन बाहरतला ए टंकाटा तले मोर मोर ए टंका मु जन्म होइतिली सेई दिन ये जन्म होइछ तू नै जीव ये टंकाटा मोर नेबी नै गछ पतिया चलो हो एटा हमर आगो फाइनल हां तापर आउ बाछिया कोन सुन आते ध देति जिया दे तू हाथ ध मु गोटे गोटे पोछिबी हैला हां चल
ତୁ ଖୋଳି ଦେଇଛୁ ସବୁ ଚାଲ ଲଗା अच्छा 5 टଙ୍କା 5 तो टଙ୍କା बड़टा थेला बा हां एई हां बुझिली बुझिली अरे हां अरे 1 2 3 4 5 6 7 टा चलानी आ तीनटा नगई दे 10टा 10टा जी 5टा मोर 5टा बुझिली तू ओला ग्याल पो थोड़ा कंकोड़ा आलू चटनी कर दबा आज खरा बेले छोटोटा हां 10टा हो गला अरे से सोला आसी की सारो पका दू हां सारो पकेला पर 2 मास से सोला 6 मास अपेक्षा करी आमे 2 मास रे फळ हमर पड़ियो गछ एडी जियो आखर देखुनु केडी आइची हमर पूरा बिलाती पूरा बिलाती आ गछ उठियो माने संगे संगे फळ हैं हां पड़ियो तू गांडी पारी बस पड़छु तू अत सगा खाइ नैछु मोर नगा मो मुंडे नगा चश्मा लोक आखिर नगौछंती केतबळे गाड़ी चलेला आमे बिल्लू को आइचा आखिरे काले कादुआ पड़बे आमे आखिरे नगैया मुंडे को नगौ हां ये हां हां हौ आमे चल जिबा ये पैसा उडा रखि दबा आ कोन पुति दबा 8 वर्ष बुद्धि अछि बाछी रखु फपा पातिबो ना फपा जे मु उड़ै दैछि सब हां ठीक अछि सुन ये सब झाड़ा काला भई गेल हई हां तो मोटो देखि तो मोटो बापाटा रो हां ओहो हां केते झाड़ बाहरी गलानी मो सांगटा रो हो जिबा चल चल आकु रखि देबी सब 8 वर्ष को देख चल जिबा एतरो हां इधर हां नहीं क्या चल रे कोधा अरे मो चश्मा छाड़ी जाना किछ चल अरे चप्पल कोन होला अरे चप्पल से खरी दाम ले थोई देले फाटी जा गेले नहीं क्या बाके आस्ते बाती नुआ আছে पूरा नुआ रेडी गो तू एटा दम मु एटा दम तू सेटा आनदेलु मु एटा आनते तू गला अल्ट्रा नेटा मुंडो ना खाली मुंडे काटी लबे ये किछि आबो सॉरी आसो थोड़ा आमु भाबथि बोला अरे मंगू देख हाँ कौन हला कहूनु ए सोला देख सोला ओला सोला सार पकोछि अरे हाँ रे चंकु सतरे सोला सार पकैलानी आ सोला चिता काटी दबा आमे गछ मंजी बतिचे गछ से सोला सार पकोछि सार पको वर्षा आसी हरी हाँ हाँ वर्षा आइले तो हेला फल आ रेडी चालू मंगू एथर वर्षा हला वर्षा हो जाइए आउ किछि दिन अपेक्षा कर काली आडू गछ हबा हाँ कि घड़घड़ी मारुच कि रे प्रबल